ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 9 ତାରିଖ, ସୋମବାର। ଆସନ୍ତୁ, ଆଜି ଦିନ ତମାମର ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖୁବ୍ କମ୍ ସମୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, କେନ୍ଦ୍ରର ସତର୍କବାଣୀ। ଦେଶରେ ବଢ଼ି ଚାଲିଛି କୋଭିଡ୍ ମାମଲା। ସବୁ ରାଜ୍ୟକୁ ପ୍ରସ୍ତୁତ ରହିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ସହ ଆଇସୋଲେଟେଡ୍ ବେଡ୍ ପ୍ରସ୍ତୁତ ରଖିବାକୁ କେନ୍ଦ୍ରର ନିର୍ଦ୍ଦେଶ। ସେପଟେ 6000 ମୁହଁ ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ସକ୍ରିୟ ସଂକ୍ରମଣ ମାମଲା 5755ରେ ପହଞ୍ଚିଛି। କେରଳ ସର୍ବାଧିକ 18ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଗୁଜରାଟ 717ଟି, ଦିଲ୍ଲୀରେ 665 ଏବଂ ମହାରାଷ୍ଟ୍ରରେ ସକ୍ରିୟ ମାମଲା 577ରେ ପହଞ୍ଚିଛି। ସେହିପରି କର୍ଣ୍ଣାଟକ ଓ ଉତ୍ତରପ୍ରଦେଶରେ 440ଟି ଏବଂ 288ଟି ମାମଲା ଚିହ୍ନଟ ହୋଇଥିବା ବେଳେ ତାମିଲନାଡୁରେ 208ଟି ମାମଲା ଚିହ୍ନଟ କରିଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଏଣିକି ରାଜଧାନୀ ଆସିଲେ ରହିବା ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ। ପ୍ରତି ଜିଲ୍ଲା ଲୋକଙ୍କ ପାଇଁ ହେବ ଗେଷ୍ଟ ହାଉସ୍। ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ହେବ ରାଜଧାନୀରେ ଗେଷ୍ଟ ହାଉସ୍। ଏଣିକି ରାଜଧାନୀ ଆସିଲେ ଆଉ ରହିବା ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ। ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ହେବ 100 କୋଠରୀର ଭବନ। ଅନେକ ଲୋକ ରାଜଧାନୀକୁ ସ୍ୱାସ୍ଥ୍ୟ ସେବା ଓ ପାଠ ପଢ଼ିବା ନିମନ୍ତେ ଆସିଥାନ୍ତି। ଏଠି ରହିବା ପାଇଁ ସେମାନେ ହୋଟେଲ କିମ୍ବା ଅନ୍ୟ ସ୍ଥାନରେ ରହିବାର ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଲୋକଙ୍କ ସୁବିଧା ପାଇଁ ଗେଷ୍ଟ ହାଉସ୍ ପ୍ରସ୍ତୁତ ହେବ, ଯାହାଦ୍ୱାରା ଲୋକଙ୍କ ସୁବିଧା ରହି ନିଜ ଆବଶ୍ୟକୀୟ କାମ କରିପାରିବେ। ପ୍ରତି ଜିଲ୍ଲା ପାଇଁ 100 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସ୍ ହେବ। 30ଟି ଜିଲ୍ଲା ପାଇଁ ରହିବ 3000 କୋଠରୀ। ସରକାରଙ୍କ ଏହି ପଦକ୍ଷେପ ଆପଣଙ୍କୁ କେମିତି ଲାଗୁଛି, ଦର୍ଶକ ବନ୍ଧୁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ପରବର୍ତ୍ତୀ ଖବର, ଅକ୍ଷୁଣ୍ଣ ରହିବ ଭୁବନେଶ୍ୱରର ସୁନ୍ଦରତା, ମାଟି ତଳେ ଚାଲିବ ଭୁବନେଶ୍ୱରର ମେଟ୍ରୋ। ଭୁବନେଶ୍ୱରରେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ହୋଇଛି। ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି ଯେ ରାଜଧାନୀ ସହରରେ ଇଲେଭେଟେଡ୍ ମେଟ୍ରୋ ନୁହେଁ, ରେଳ ପ୍ରଶାସନ ବର୍ତ୍ତମାନ ଏକ ମାଟି ତଳ ମେଟ୍ରୋ ରେଳ ନେଟୱାର୍କର ପାଇଁ ଯୋଜନା ପ୍ରସ୍ତୁତ କରୁଛି। ରବିବାର ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଗଣମାଧ୍ୟମ କହିବା ଅବସରରେ ମନ୍ତ୍ରୀ ଜୋର ଦେଇ କହିଛନ୍ତି ଯେ ବିଭିନ୍ନ ଲଜିଷ୍ଟିକ୍ ଏବଂ ସହରୀ ଯୋଜନା ସମ୍ବନ୍ଧୀୟ ଚିନ୍ତା ଯୋଗୁଁ ଭୁବନେଶ୍ୱର ପାଇଁ ଇଲେଭେଟେଡ୍ ମେଟ୍ରୋ ରେଳକୁ ପ୍ରତ୍ୟାଖ୍ୟାନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ପାଇବେ କୃଷକ। ଭାରତ ସରକାର ଦେଶର କୃଷକମାନଙ୍କ ଆର୍ଥିକ ସ୍ତରରେ ସଶକ୍ତ କରିବାକୁ, ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଏହା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ କୃଷକମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ପ୍ରଦାନ କରାଯିବ, ଯାହା ବାର୍ଷିକ 36,000 ଟଙ୍କା ହେଉଛି। ଏହି ଯୋଜନା ଖାସ୍ କରି ଛୋଟ ଓ ସୀମାନ୍ତ କୃଷକମାନଙ୍କ ବୃଦ୍ଧାବସ୍ଥାରେ ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ ଖବର, ପୁରୀକୁ କରାଯିବ ପିଲଗ୍ରିମ୍ ସିଟି। ଶ୍ରୀମନ୍ଦିରର 2 କିମି ପରିଧି ଭିତରେ ରହିବନି ମଦ ଦୋକାନ କି ବାର୍। ପୁରୀ ବଡ଼ଦାଣ୍ଡରେ ବିକ୍ରି ହେବନି ଆମିଷ କି ମଦ। ଶ୍ରୀମନ୍ଦିର 2 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ କି ବାର୍। ପୁରୀକୁ କରାଯିବ ପିଲଗ୍ରିମ୍ ସିଟି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଡ଼ଦାଣ୍ଡରେ ସବୁ ଘରର ୟୁନିଫର୍ମ ହାଇଟ୍ ରହିବ। ବଡ଼ଦାଣ୍ଡ ପଟେ ମୁହଁ କରି ଘରକୁ ଗୁଡ଼ିକ ରୂପରେଖ ବଦଳା କରାଯିବ। ଏନେଇ ପ୍ରାଥମିକ କାର୍ଯ୍ୟ ଆରମ୍ଭ ହେଉଥିବା କହିଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଭଳି ପ୍ରତିକ୍ରିୟା ପରେ ପୁରୀବାସୀ ଏବେ ଏହାକୁ ସ୍ୱାଗତ କରିଛନ୍ତି। ଆପଣ ଦର୍ଶକ ବନ୍ଧୁ, ଏହାକୁ ସ୍ୱାଗତ କରୁଛନ୍ତି କି ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ପରବର୍ତ୍ତୀ ଖବର, ଗୋଟିଏ ବର୍ଷରେ 50% ବଢ଼ିଛି ସୁନା ଦର। ସୁନା ନିବେଶ କରୁଥିବା ଲୋକଙ୍କ ପାଇଁ ଏକ ଭଲ ସମୟ, କାରଣ ଏହି ସୁରକ୍ଷିତ ସମୟ ଭାବରେ ଏହାର ଚାହିଦା ନିରନ୍ତର ବୃଦ୍ଧି ପାଉଛି। ପ୍ରତିବର୍ଷ ସୁନା ଦର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ ଏକ ବର୍ଷରେ ସୁନା ଦର 50% ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ସୁନା ଋଣ ନିୟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଇଛି। ବିଶ୍ୱ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ମଧ୍ୟ 2022 ମସିହା ଠାରୁ ସେମାନଙ୍କର ସୁନା ଭଣ୍ଡାର ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। ସୁନା ଇଟିଏଫ୍ରେ ନିବେଶ ମଧ୍ୟ ଆରମ୍ଭ ହୋଇଯାଇଛି। ସୁନାର ଯୋଗାଣ ତୁଳନା ଚାହିଦା ଢେର ଅଧିକ ହୋଇଥିବାରୁ ଦର ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ନୂଆ କରି ତିଆରି ହେବ ବିଧାନସଭା ଓ ଲୋକସେବା ଭବନ, ଭୁବନେଶ୍ୱରରେ ହେବ ଓଡ଼ିଶା ମଣ୍ଡପ। ରାଜ୍ୟରେ ନୂଆ କରି ନିର୍ମାଣ ହେବ ସେକ୍ରେଟାରିଏଟ୍, ଲୋକସେବା ଭବନ ଏବଂ ବିଧାନସଭା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ କହିବା ମୁତାବକ, ନୂତନ ଭାବେ ଲୋକସେବା ଭବନ ଏବଂ ବିଧାନସଭାର ନିର୍ମାଣ ହେବ। ଓଡ଼ିଶା ଏକ ବାତ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଅନେକ ସ୍ଥାନରେ ବାତ୍ୟା ପ୍ରତିରୋଧ ବିଲ୍ଡିଂ ନିର୍ମାଣ ହେବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ନୂଆ ପ୍ରୋଜେକ୍ଟକୁ ସଠିକ୍ ସମୟରେ ସାରିବାକୁ ସରକାର ଫୋକସରେ ରଖିଛନ୍ତି। ଏହା ସହ ଭୁବନେଶ୍ୱରରେ ଓଡ଼ିଶା ମଣ୍ଡପ ମଧ୍ୟ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଙ୍କ ରିପୋର୍ଟ, 2022-23ରେ ଓଡ଼ିଶାରେ ବଢ଼ିଛି ଗ୍ରାମାଞ୍ଚଳ ଲୋକଙ୍କର ଖର୍ଚ୍ଚ। ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ଭାରତର ବର୍ଷରେ ଦାରିଦ୍ର୍ୟ ହାର ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଲୋକାଭିମୁଖ ଯୋଜନା ସାଧାରଣ ଜନତାଙ୍କ ସଞ୍ଚୟ ଏବଂ କ୍ରୟ ଶକ୍ତି ବୃଦ୍ଧି କରିବାରେ ପ୍ରମୁଖ ଭାବେ ସହାୟକ ହୋଇଛି। ଓଡ଼ିଶା କ୍ଷେତ୍ରରେ ଏହାର ପ୍ରଭାବ ଜାତୀୟ ସ୍ତରରେ ସର୍ବାଧିକ ପରିଲକ୍ଷିତ ହୋଇଛି। ବିଶ୍ୱ ବ୍ୟାଙ୍କ 2022-23 ରିପୋର୍ଟରେ ଓଡ଼ିଶାର ଅଭିବୃଦ୍ଧିକୁ ନେଇ ଏଭଳି ଏକ ଗୋଲାପୀ ଚିତ୍ର ଅଙ୍କାଯାଇଛି। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ, 2011-12ରୁ 2022-23 ମଧ୍ୟରେ ଭାରତରେ 269 ନିୟୁତ, ଅର୍ଥାତ୍ ପ୍ରାୟ 36 କୋଟି ଲୋକ ଅତ୍ୟଧିକ ଦାରିଦ୍ର୍ୟରୁ ବାହାରକୁ ଆସିଛନ୍ତି। ଏହା ସହିତ ଓଡ଼ିଶାର ଲୋକ ମଧ୍ୟ ଅଧିକ ଖର୍ଚ୍ଚର କ୍ଷମତା ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ମୌସୁମୀ ହେଉଛି ଦୁର୍ବଳ, ତାତୁଛି ଓଡ଼ିଶା, 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିଯିବ ତାପମାତ୍ରା। ରାଜ୍ୟକୁ ସଅଳ ମୌସୁମୀ ଛୁଇଁଥିଲେ ହେଁ ମଧ୍ୟ ଏବେ ନିଖୋଜ ହୋଇଯାଇଛି। ଫଳରେ ବର୍ଷା ପରିବର୍ତ୍ତେ ଅଗ୍ନିର ବର୍ଷା ହେବାରେ ଲାଗିଛି। ଦିନକୁ ଦିନ ରାଜ୍ୟର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଛି। 9 ତାରିଖରେ ତାତି 44 ଡିଗ୍ରୀ ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଉଛି। ଏପରିକି ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରୁଛି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ମଧ୍ୟ ବହିପାରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସୁବର୍ଣ୍ଣପୁରରେ ହେବ ଚାରୋଟି ନଦୀଗର୍ଭ ଜଳାଶୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି 323 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟରେ 56ଟି ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ପ୍ରଥମେ ସୁବର୍ଣ୍ଣପୁରଠାରେ ନିର୍ମାଣ ହୋଇଥିବା ସର୍କିଟ ହାଉସର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ 80 କୋଟି ଟଙ୍କା ମୂଲ୍ୟରେ 11ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 244 କୋଟି ଟଙ୍କା ମୂଲ୍ୟର 54ଟି 44ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ମୁଖ୍ୟ ସଡ଼କ ନିର୍ମାଣ, ଜଳସେଚନ ସେତୁ ନିର୍ମାଣ, ସ୍ୱାସ୍ଥ୍ୟସେବା ପ୍ରକଳ୍ପ, ମେଗା ଉଠା ଜଳସେଚନ ଏବଂ ଛାତ୍ରାବାସ ଆଦି ହିଁ ରହିଛି। ପରବର୍ତ୍ତୀ ଖବର, ଆରସିବି ସମ୍ବର୍ଦ୍ଧନା ଉତ୍ସବରେ ଦଳଚକଟା ଘଟଣା, ଅନୁକମ୍ପା ସହାୟତା 25 ଲକ୍ଷକୁ ବୃଦ୍ଧି ହେଲା। ବେଙ୍ଗାଲୁରୁ ଚିନ୍ନସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଘଟଣା। ଆଇପିଏଲରେ ଆରସିବି ବିଜୟ ଉତ୍ସବ ବେଳେ ଦଳାଚକଟା ଘଟଣାରେ ମୃତଙ୍କ ପରିବାରକୁ ପୂର୍ବରୁ ଘୋଷଣା କରାଯାଇଥିବା ଅନୁକମ୍ପାମୂଳକ ସହାୟତା ବୃଦ୍ଧି କରାଯାଇଛି। 10 ଲକ୍ଷ ଲେଖାଏଁ ଦେବାକୁ ଘୋଷଣା ହୋଇଥିବା ବେଳେ ଏବେ ଏହି ଆର୍ଥିକ ସହାୟତା ରାଶି 25 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଚିନ୍ନସ୍ୱାମୀ ଷ୍ଟାଡିୟମରେ ଘଟିଥିବା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ପାଇଁ ଘୋଷଣା କରାଯାଇଥିବା କ୍ଷତିପୂରଣକୁ 25 ଲକ୍ଷ ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ଏହାକୁ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପାଇଁ ଆରମ୍ଭ ହେବ ଡିଜିଟାଲ ହୁଣ୍ଡି, ୟୁପିଆଇ ଜରିଆରେ କରିପାରିବେ ଅନଲାଇନ୍ ପେମେଣ୍ଟ। ଶ୍ରୀମନ୍ଦିର ପାଇଁ ଆରମ୍ଭ ହେବ ଡିଜିଟାଲ ହୁଣ୍ଡି। ଏନେଇ ସମର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର କୋଣ ଅନୁକୋଣରେ ଥିବା ବ୍ୟାଙ୍କ ବିଭିନ୍ନ ଶାଖାରେ ଡିଜିଟାଲ ହୁଣ୍ଡି ସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ଆଇନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଏହାଦ୍ୱାରା ଭକ୍ତମାନେ ୟୁପିଆଇ ମାଧ୍ୟମରେ ସିଧାସଳଖ ଜଗନ୍ନାଥ ମନ୍ଦିରର ଖାତାକୁ ନିଜର ଦାନ ପ୍ରଦାନ କରିପାରିବେ, ଯାହାକି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଠାରୁ ଉତ୍ସାହଜନକର ସମର୍ଥନ ମିଳିଛି। ସମର୍ପଣ କାର୍ଯ୍ୟକ୍ରମରେ ଅନଲାଇନ୍ ଦାନ ପ୍ରକ୍ରିୟାକୁ ସୁଗମ ଓ ସରଳ କରିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏହାଦ୍ୱାରା ଭକ୍ତମାନେ ଯେକୌଣସି ସ୍ଥାନରୁ ମନ୍ଦିର ପାଇଁ ଦାନ କରିପାରିବେ।